PSKY ଯୋଜନା ଆପଣ କରୁଛନ୍ତି ସେଥିରେ ପ୍ରାଇଭେଟ ଅର୍ଥ ମିଳୁନାହିଁ ସେଥିପାଇଁ ସେମାନେ ତାଙ୍କର କିଛି ଦାବି ଆପଣଙ୍କ ପାଖରେ ରଖୁଛନ୍ତି। ମୁଁ ନଜରକୁ ଆସିଛି ଏବଂ ଆଜି ମୁଁ ଦେଖୁଥିଲି ପେପରରେ ଏବଂ ଅଲରେଡ଼ି ଆଇ ହାଭ୍ ଟୋଲ୍ଡ ମାଇ ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର ଆମେ ତାଙ୍କ ସାଙ୍ଗରେ କଥା ହେବୁ। କ'ଣ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ତାଙ୍କର ଅସୁବିଧା କେଉଁଠି ରହୁଛି, ତାକୁ ଆଲୋଚନା ମାଧ୍ୟମରେ ଦୂର କରିବୁ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ବିଜୁ ସ୍ମାର୍ଟ କାର୍ଡ଼ ମୋଷ୍ଟ ସକ୍ସେସଫୁଲ୍ ହେବ ଓଡ଼ିଶାରେ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ ଦୂର କରିବୁ।